रज पई गांठारु सहर उत्सव मुखर आज पहिली रज होइथिबारु घरे घरे पिठापणार महक झियो माने दोली खेली पिठापणा पान खाई मौज करुछंती। आज थारु तीनी दिन धरी राज्यवासी पाळिबे रज। एहुछि भुवनेश्वर पंथ निवासर दृश्य। प्रतिवर्ष भळी ए वर्ष मध्य ओटीडीसी पक्षरु एठारे आयोजित होछि रज उत्सव। ଏବେ ଦୁଇ ବର୍ଷ ପରେ ରଜ ସେଲିବ୍ରେଟ୍ କରିବାକୁ ବହୁତ ଭଲ ଲାଗୁଛି। ଦୁଇ ବର୍ଷ ହେଲା ତ କିଛି ପର୍ବ ଭଳିଆ ଲାଗୁନଥିଲା, ଏବେ ଦୋଳି ଆଉ ସବୁ ଲୋକମାନଙ୍କ ସହ ମିଶିକି ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଦୁଇ ବର୍ଷ କୋଭିଡ଼ରେ ରହିକରି ଆମର ରଜ ପର୍ବ ଆମେ ଠିକ୍ସେ ପାଳନ କରିପାରିନଥିଲୁ, ଆଉ ଏବେ ଏଇଠିକି ଆସିକି ଆମେ ଭଲସେ ବହୁତ ରଜର ମୌଜ ଯେଉଁଟା କୁହନ୍ତି ଆମେ ସେଇଟା ଉପଭୋଗ କରିପାରୁଛୁ। ପଟିଆ ବଣିଆ ସାହିରେ ମଧ୍ୟ ବେଶ ଧୁମ୍ଧାମ୍ରେ ପାଳନ ହୋଇଛି ରଜ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଚନ୍ଦକା ଏକାମ୍ର ନୀଳରେ ରଜ ପର୍ବ ପାଳନ ହୋଇଛି। ନିରାଶ୍ରୟଙ୍କ ସହିତ ସମୟ ବିତାଇବା ସହ ରଜ ପର୍ବ ପାଳନ କରୁଛନ୍ତି ଅନୁଷ୍ଠାନର କର୍ମଚାରୀ। ସେଭଳି ଏ ହେଉଛି ପାତ୍ରପଡ଼ାର ରଜ ଉତ୍ସବ। ଏଠାରେ ଲାଗିଛି 100 ରଜ ଦୋଳି। ଆଖପାଖ ଅଞ୍ଚଳର ଝିଅମାନେ ଏଠାରେ ମନାଉଛନ୍ତି ରଜ। ଖାଲି ଦୋଳି କାହିଁକି, ଏଠାରେ ଜମିଛି କବାଡ଼ି ଖେଳ ଓ ରଜ ପାନର ଆସର। ଦୁଇ ବର୍ଷ ପରେ ଖୋଲିଛି, ଆମେ ବହୁତ ଉତ୍ସାହ ଅଛୁ ରଜ ଦୋଳି ଖେଳିବା ପାଇଁ। ଆମ ପିଲାମାନଙ୍କୁ ସବୁ ଆଣିକିରି ଆସିଛୁ ଏଠିକି, ଆଉ ସକାଳେ ପିଠାପଣା କରି ଖାଇକିରି ଆସିଛୁ, ଗଲେ ରୋଷେଇ କରିବୁ। ରଜରେ ସ୍ପେଶାଲ ପିଠା କ'ଣ କରିଛନ୍ତି? ପୋଡ଼ ପିଠା କରିଛୁ, ରଜରେ ପୋଡ଼ ପିଠା ଖାଇକି ଆଇଛୁ, ଆଉ ପାନ ବି ଖାଉଛୁ, ଆଉ ବହୁତ ମଜା ଲାଗୁଛି ରଜ ଦୋଳିକି ଆସି। ଆମେ ତ 2 ବର୍ଷ ହେଲାଣି କୋଭିଡ ସକାଶେ ରଜ ମନେଇ ପାରୁନି ନା ଭଲରେ ଠିକ୍ରେ। ଏ ବର୍ଷ ପୁରା କଟକଣା ଉଠି ଯାଇଛି, ପୁରା ବିନ୍ଦାସରେ ବୁଲିବା ଖାଇବା ପିଇବା ସମସ୍ତଙ୍କ ସହିତ, ସମସ୍ତେ ବି ଆସିବା ପାରୁଛନ୍ତି। କୋଭିଡ ସକାଶେ ସମସ୍ତେ ମାସ୍କ ଦେଇ ଭଲ ଲାଗେନି ନା ଆମମାନଙ୍କୁ, ଓଡ଼ିଆମାନଙ୍କୁ। ଆମ ଭାଇଚାରାର ପର୍ବ ଏଠି ବଢ଼ିଆ ଲାଗୁଛି, ସମସ୍ତେ ଏଠି ଅଛନ୍ତି, ପାନ ଖାଇବୁ ବୁଲିବୁ। ସେତେବେଳେ ଏମିତି ଏତେ ଆରେଞ୍ଜମେଣ୍ଟ ନଥିଲା, କିନ୍ତୁ ଏବେ ଯେହେତୁ ଯୁଗ ଆଗେଇଛି ତ ଏବେ ବହୁତ ପ୍ରକାର ଆରେଞ୍ଜମେଣ୍ଟ ହେଉଛି। ତା ସହିତ ବହୁତ ପ୍ରକାର ସେଲିବ୍ରେସନ୍ ହେଉଛି, ପୁଚି ଖେଳରୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର ଆଦି, ପିଠା ଖିଆ, ମେହେନ୍ଦି ଲଗା, ଏଇଠି ଦୋଳି, ବହୁତ ପ୍ରକାର ଆରେଞ୍ଜମେଣ୍ଟ ହେଇକିନା ରଜକୁ ସେଲିବ୍ରେସନ୍ କରୁଛୁ। 2 ବର୍ଷ ପରେ କୋଭିଡ କଟକଣା ନଥିବାରୁ ପୁରପଲ୍ଲୀରେ ଉତ୍ସାହର ମାହୋଲ। ରଜ ଦୋଳି ସହିତ ପୋଡ଼ ପିଠାର ମହକରେ ପୁରୀ ଉଠୁଛି ସହରଠାରୁ ନେଇ ପୁରପଲ୍ଲୀ। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।